मैडम नमस्कार, सर नमस्कार, मैडम नमस्कार, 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 नमस्कार मैम, मिताली मैडम, आज्ञा, मैम नमस्कार, केमती अच्छा दिया पड़ा? ଭଲ ଅଛି, ବହୁତ ଭଲ ଅଛନ୍ତି। କେତେ ସୁନ୍ଦର ଭାବରେ ଆପଣ ଶାଢ଼ୀ ପିନ୍ଧିଛନ୍ତି, ଓଢ଼ଣାକୁ ପୁରା ପିନ୍ ପିନ୍ ଦେଇଛନ୍ତି, ଯେମିତି ଯେତେ ଡେଇଁଲେ ବି କିଛି ହବନି। କ'ଣ ଆପଣଙ୍କ ଲାଇଫରେ ସବୁଠୁ ଗୋଟେ ଖୁସିର ମୋମେଣ୍ଟ? ଖୁସିର ମୋମେଣ୍ଟ ମୋ ବଡ଼ ପୁଅ ଯେବେ ଜନ୍ମ ହେଇଥିଲା, ଆଚ୍ଛା ୱାଓ, ସେଇଟା ମୋ ପାଇଁ ସବୁଠୁ ବଡ଼ ସବୁଠାରୁ ଖୁସି। ଆଉ ସବୁଠାରୁ ଦୁଃଖର ଦିନ? ସବୁରୁ ଦୁଃଖ ଦିନଟା ହେଉଛି, ସେମିତି ତ କିଛି ସେମିତି କହିବାକୁ ନାହିଁ, ସବୁବେଳେ ଦୁଃଖ ସୁଖ ସେମିତି ଚାଲିଛି, କିନ୍ତୁ ସବୁଠୁ ଦୁଃଖ ହେଉଛି ମୋ ଅଜାଶୁର ଯେଉଁଦିନ ଡେଥ୍ କରିଯାଇଥିଲେ ସେଦିନ ମୋ ପାଇଁ ସବୁଠୁ ବଡ଼ ଦୁଃଖ ଦିନ ଥିଲା, କାରଣ ସେ ମୋତେ ବହୁତ ଭଲ ପାଉଥିଲେ। ଓକେ, ଠିକ୍ ଅଛି। ଚାଲି ମ୍ୟାଡ଼ାମ, ଆଜ୍ଞା, ଭଲ ପାଇକି ବାହା ହେଲେ ନା ବାହା ହେଇକି ଭଲ ପାଇଲେ? ନାଇଁ, ଭଲ ପାଇକି ବାହା ହେଇଛି। ଆରେ ବା, କେତେ ବର୍ଷର ଭଲ ପାଇବା ତାପରେ ବାହାଘର? 7 ମାସର ଭଲ ପାଇବା ତାପରେ ବାହାଘର। ବାହାଘର ହେଇକି କେତେ ଦିନ ହେଲାଣି? 13 ବର୍ଷ ହେଇଗଲାଣି। 13 ବର୍ଷ ବାହାଘର, ଆଜ୍ଞା। 7 ମାସ ସେ ଭଲ ପାଇବା କେମିତି ଆରମ୍ଭ ହେଲା? ଆକ୍ଚୁଆଲି ତାଙ୍କର ଟିଭି ଶୋରୁମ୍ ଥିଲା, ତ ଆମ ଟିଭି ତାଙ୍କ ପାଖରୁ ଆସିଥିଲା, ତାପରେ ଆଣ୍ଟିନା କନେକ୍ସନ୍ କରିବାକୁ ଆସିକିରି ମୋର କନେକ୍ସନ୍ ହେଇଗଲା। ଟିଭି ଖରାପ ହଉ ନ ହଉ ମତେ ଲାଗୁଛି ଆପଣ ଜବରଦସ୍ତ ଟିଭି ଖରାପ କରିକି ନେଇ ଆସୁଥିବେ। ପ୍ରାୟ ଟାଇମ୍ ରିମୋଟ ଟାକୁ ଏପଟ ସେପଟ ହେଇଯାଏ, ସେ ରିମୋଟ ଟାକୁ ହିଁ ସଜାଡିବା ପାଇଁ ଆସନ୍ତି। ଜାଣିଶୁଣିକି ହେଇନି ତ କେତେବେଳେ? ନାଇଁ, ଜାଣିଶୁଣି ତ ନୁହଁ, ହେଇଯାଏ ସେମିତି, ବୋଧେ ଠାକୁରଙ୍କର ଇଚ୍ଛା ଥିଲା ସେ କି କ'ଣ। ନାଇଁ, ସେଇଟା ତ ସତ କଥା। ଆଜ୍ଞା, ଉପରବାଲା ହିଁ ଆପଣ ଦୁଇ ଜଣଙ୍କୁ ଏକାଠି କରିଛନ୍ତି। ତାହେଲେ ଆପଣଙ୍କ ଭିତରେ ଗୋଟେ ବହୁତ ମାନେ କ'ଣ କହିଲେ ହସେଇବାର ଗୋଟେ କ୍ୱାଲିଟି, ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି? ମୁଁ ଆକ୍ଟିଂ କରିପାରିବି, ଡ୍ୟାନ୍ସିଂ ବି କରିପାରିବି, ଆଙ୍କରିଂ ବି କରିପାରିବି। ଆଙ୍କରିଂ କରିପାରିବି? ଆଜ୍ଞା। ଯେ ଆପଣଙ୍କ ରୁଚି କ'ଣ, ମୁଁ ଯଦି ଆମେ ଯଦି କହିବୁ ଗୋଟିଏ କ'ଣ କରିବେ ତାହେଲେ କେଉଁଟା କରିବେ? ତ ଆକ୍ଟିଂ କରିବି ସାର। ଆକ୍ଟିଂ କରନ୍ତୁ। ଏ ସଂସାରରେ ଅଭିନୟ କରି କରି ମୁଁ ଆଜି ହାରିଯାଇଛି, ଆଉ ଆଉ ଏ ଜୀବନ ମୁଁ ରଖିପାରିବିନି, ଏଇ ମହାନଦୀରେ ଡେଇଁକି ମୁଁ ଆଜି ଆତ୍ମହତ୍ୟା କରିବି। କ'ଣ ପାଇଲି ଏ ସଂସାରରେ ମୁଁ? ଅଭିନୟ ଛଡ଼ା ମୁଁ ମୋ ଜୀବନରେ ଆଉ କିଛି କରିପାରିଲିନି। ବାପା ପାଖରେ ଦେଖେଇ ହେବାକୁ ପଡ଼ିବ, ତା ଝିଅ ବହୁତ ଖୁସିରେ ଅଛି। ଶାଶୁ ପାଖରେ ଦେଖେଇ ହେବାକୁ ପଡ଼ିବ, ତା ବୋହୂ ଯେତେ ମାଡ଼ ଅପମାନ ତା ସ୍ୱାମୀଠାରୁ ପାଇଲେ ବି ସେ ବହୁତ ଖୁସିରେ ଅଛି। 4 ଦିନ ହେଲା ମୋ 2ଟା ଛୁଆ ଭୋକ ଉପାସରେ ଅଛନ୍ତି, ତାଙ୍କୁ ବି ଦେଖେଇ ହେବାକୁ ପଡ଼ିବ ଯେ ମା ତା ପାଖରେ ଥାଉ ନଥାଉ ଛୁଆ ପଠେଇ ଆଣି ଦେଉଛୁ। କାଲିର କଥା ମୁଁ କ'ଣ କହିବି? ହେ ଭଗବାନ, କେତେ ନିଷ୍ଠୁର ତମେ! କାଲି ଯାଇଥିଲି ମୁଁ, ମୋ ଛୁଆ 4 ଦିନ ହେଲା ଉପାସ ଅଛନ୍ତି, କେଉଁଠୁ 2 ପଟ ରୁଟି ଆଣିଲେ ମୋ ଛୁଆ ପେଟରେ ଦାନା ପକେଇବି? କାଲି ବାସନ ମାଜୁ ମାଜୁ ତାଙ୍କର 4,000 ଟଙ୍କାର ଆମେରିକାର ବାସନ ଖସିଗଲା ଯେ ଗୋଡ଼ରେ ଚେଙ୍କ ଦେଇକି ତାଙ୍କ ଟଙ୍କା ଉଠେଇ ଦେଇଛନ୍ତି। କ'ଣ କରିବି ପ୍ରଭୁ, ଏ ଅପବାଦ ଆଉ ସହିପାରୁନି। ଯେଉଁଠି କାମ କରିବାକୁ ଗଲେ କଟା ସଭଳିଆ ଆଖି ମୋତେ ସବୁଠି ଚାହିଁ ରହିଛନ୍ତି, ଏ ଅପମାନ ଆଉ ସହିପାରୁନି। କୁଆଡ଼ୁ କ'ଣ କେତେ କରିକିରି ମୋ ଛୁଆ 2ଟାଙ୍କୁ ପେଟ ପୋଷିବି? ଆଉ ମୁଁ ସମ୍ଭାଳି ହେଇପାରିବିନି, ମୁଁ ଏବେ ହିଁ ଆତ୍ମହତ୍ୟା କରିବି। ରହିଯା ଝିଅ, ଝିଅ ର, ଝିଅ ଝିଅ, ଆରେ ଆରେ ର, କିଏ ଏଡ଼ାକୁ ଜବାବୁ? ନାଇଁ, ଛାଡ଼ିଦିଅ ମୋତେ ଛାଡ଼ିଦିଅନ୍ତୁ। କାହିଁକି ମୋତେ ବଞ୍ଚାଇଲେ? କ'ଣ ପାଇଁ ବଞ୍ଚାଇଲେ? କ'ଣ ଜାଣିଛନ୍ତି ମୋ ବିଷୟରେ ଆପଣ? କାହିଁକି ମୋତେ ବଞ୍ଚାଇଲେ? ଆରେ, ତୁ କ'ଣ କରିବାକୁ ଯାଉଛୁ ନିଜେ ଜାଣିପାରୁଛୁ? ହଁ ଆଜ୍ଞା, ମୁଁ ହାରିଯାଇଛି ଆଜ୍ଞା, ଏତେ ବଡ଼ ସଂସାରରେ ମୁଁ ଆଜି ନିଶ୍ଚ ହେଇଯାଇଛି। ସବୁ ଥାଇକି ବି ମୋ ପାଖରେ ଆଜ୍ଞା କିଛି ନାହିଁ, କିଛି ନାହିଁ ଆଜ୍ଞା। ଆରେ, ପାଗଳିଟା ନା କ'ଣ, ମୁଁ କିଏ? ମୋତେ ଚିହ୍ନିଛୁ? ଓକେ ଓକେ, ଆସନ୍ତୁ ଆସନ୍ତୁ, ଆସନ୍ତୁ, ମୁଁ ଚିହ୍ନିନି। ଆଚ୍ଛା, ପ୍ରଶ୍ନ ଟିକେ ଆମେ ପଚାରିବୁ, କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ କେଉଁ ଦେବତାଙ୍କର ଆଗମନ ହୁଏ? କାର୍ତ୍ତିକେଶ୍ୱର। ହଉ, ଗ୍ରହଣ କଲୁ, ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ଆମେ ଗ୍ରହଣ କଲୁ। ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଷ୍ଟାଣ୍ଡ ବାଇ ରଖୁଛୁ ଆମେ ଆପଣଙ୍କୁ। ଥ୍ୟାଙ୍କ ୟୁ ମ୍ୟାମ୍। ଭଲ ପାଇକି ବାହା ହେଲେ ନା ବାହା ହେଇକି ଭଲ ପାଇଲେ? ନାଇଁ, ଭଲ ପାଇକି ବାହା ହେଇଛି। ଆରେ ବା, କେତେ ବର୍ଷର ଭଲ ପାଇବା ତାପରେ ବାହାଘର? 7 ମାସର ଭଲ ପାଇବା ତାପରେ ବାହାଘର। ବାହାଘର ହେଇକି କେତେ ଦିନ ହେଲାଣି? 13 ବର୍ଷ ହେଇଗଲାଣି। 13 ବର୍ଷ ବାହାଘର, ଆଜ୍ଞା। 7 ମାସ ସେ ଭଲ ପାଇବା କେମିତି ଆରମ୍ଭ ହେଲା? ଆକ୍ଚୁଆଲି ତାଙ୍କର ଟିଭି ଶୋରୁମ୍ ଥିଲା, ତ ଆମ ଟିଭି ତାଙ୍କ ପାଖରୁ ଆସିଥିଲା,
ତାପରେ ଆଣ୍ଟି ନା କନେକ୍ସନ୍ କରିବାକୁ ଆସିକିରି ମୋର କନେକ୍ସନ୍ ହେଇଗଲା। टीवी खराब हो ना हो मतलब लागो जे आपण जबरदस्त टीवी खराब करके नहीं आस्तबे गुडाई तरह एमती हेजी कि टीवी न खराब थिले भी आपण घरे कोन जानु जंदी ये कोन तार भर छिटु जंदी तरह सेमती हेजी ना आज्ञा आसी थिले टीवी एंटीना लगेवा पई कनेक्शन हे गेला आपणकर कनेक्शन घरे को बाप मा जानु छथि ये टीवी भीतर बसि तार भर छिटे कि आहो टीवी खराब नै नै प्राय टाइम रिमोट टा को एपर से पड़ हे जे से रिमोट टा को ही सजाड़े में कि आसंदी। अरे वाह अच्छा के तो जानी सुनी कि हेनी तो के तोले नै जानी सुनी तो नो हे जे सेमती बोधे ठाकुरंकर इच्छा थिला से कि कोन नै सेटा तो सत कथा आज्ञा ऊपर वाला ही आपण दिजन को एकाठी करछंती ताले ताले आपण को भीतर गुटे बहुत माने कोन कहले हसी बारे गुटे क्वालिटी आपण कोन प्रिपेयर हे केछ हम मु एक्टिंग कर परबी डांसिंग भी कर परबी एंकरिंग भी कर परबी एंकरिंग कर परबे आज्ञा जे आपण को रुचि कोन मु जदी आमे जदी कहिबो गोटिए कोन करबे ताले कोटा करबे तो एक्टिंग करबी सर एक्टिंग करन ए संसार रे अभिनय करी करी मु आज हारी जाई आउ आउ ए जीवन मु रखी परिबिनी ए महानद रे डें कि मु आज आत्महत्या करबी कोन पाइले संसार रे मु अभिनय छड़ा मु मो जीवन रे आउ किछि करि पाललिनी बापा पाखरे देखे हेबा को पड़िबो ता जीव बहुत खुशी रे अछि सासु पाखरे देखे हेबा को पड़िबो ता बहु जते माड़ अपमान ता स्वामी थारु पाइले बिषय बहुत खुशी रे अछि चारि दिन हेला मो दीटा छुआ भोको उपास रे अछन्ति तांको भी देखे हेबा को पड़िबो जे मा था पाखरे थाउ न थाउ छुआ पठेरानि दउजु काली काली रे कथा मु कोन कहिबि हे भगवान केते निष्ठुर तमे काली जाइथेली मु मो छुआ चारि दिन हेला उपास अछन्ति कौटु दीपट रुटी आईले मो छुआ पेटर दाना पकेबी खाली बासन माजु माजु तांकर 4000 टंकार अमेरिकार बासन खसीगला जे गोड़े चेक देक टंका उठाई देचंती कौन करी प्रभु ए अपवाद सही पारुनी जोठी काम करिया गले कटा सभले आखि मते सबुठी चाहि रहिचंती ए अपमान आ सही पारुनी कुआडु कौन केते करिकिरी मो छुआ दिटांको पेट पसिबी आउ मु समाळी हेई पारिबिनी मु एबे ही आत्महत्या करिबी रही जा झियो झियो रो झियो झियो अरे अरे रो किए डाकु जो बाबू नहीं छेड़ दियो तू काहे के मते बंचेले कोन पाई बंचेले कोन जाने चंदे मो विषय रे आपनो काहे के मते बंचेले। अरे तू कोन करिया को जाउछ नी जे जानि परछु हां आज्ञा मो हारी जाई छे आज्ञा एते बड़ संसार रे आज निस्स हो जाई छी सब थाई कि भी मो पाखरे आज्ञा किछि नाही आज्ञा। अरे पागली टना कोनो मुकिया मते चिनिचू ओके ओके आसन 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 मु चिनिनी। अच्छा प्रश्न टिके आमे पचारिबु कार्तिक मास त्रयोदशी तिथि रे केउ देवतांकर आगमन हुए कार्तिकेश्वर हाउ ग्रहण करलु ठीक कि भूल मु जानिनी किंतु आमे ग्रहण करलु ठीक अछि मैडम आमे स्टैंड बाय रखु छु आमे आपनको आज्ञा हां थैंक यू मैम थैंक यू मैम नमस्कार नमस्कार।